ସମ୍ପର୍କ କେବେ ଗୋଲାପର ପାଖୁଡ଼ା ପରି କୋମଳ ଓ ସୁନ୍ଦର। ସମ୍ପର୍କ କେବେ ପୁଣି କଷ୍ଟ ପ୍ରଦାନକାରୀ କଣ୍ଟା ସଦୃଶ। ପ୍ରକୃତରେ କୁହ ତ, ତୁମେ ମୋ ଜୀବନରେ ଗୋଲାପ ନା କଣ୍ଟା? ଦିନେ ତୁମେ ମୋ ଜୀବନ ପରିଧିରେ ପ୍ରବେଶ କରିଥିଲ ଏକ ଗୋଲାପ ପରି, କିନ୍ତୁ କାହିଁକି ଯେ କଣ୍ଟାର ଆଘାତ ଦେଲ ତାହା ଆଜି ଯାଏ ବି ଜାଣିପାରିଲିନି। ଆଜି ଦିନଟି ପୁରା ଗୋଲାପର। ହୁଏତ ତୁମେ ଆଉ କାହା ଜୀବନରେ ବର୍ତ୍ତମାନ ଏକ ସଦ୍ୟ ପ୍ରସ୍ଫୁଟିତ ଗୋଲାପ ହୋଇପାର, କିନ୍ତୁ ମୋ ପାଇଁ କଷ୍ଟ ପ୍ରଦାନକାରୀ କଣ୍ଟା। ଗୋଲାପର ପାଖୁଡ଼ା ହୁଏତ ଶୁଖି ଝରିଯିବ, କିନ୍ତୁ କଣ୍ଟା ମୋତେ ବାରମ୍ବାର ଆଘାତ କରି ତୁମ କଥା ମନେ ପକାଇବ। ତୁମେ ଗଲା ପରେ ମୁଁ ଗୋଲାପକୁ ନୁହେଁ, ତାର କଣ୍ଟାକୁ ହିଁ ଭଲ ପାଉଛି। ସେ କଣ୍ଟାରେ ମୁଁ ତୁମ ଛଳନାକୁ ଆଜି ବି ବାରମ୍ବାର ଅନୁଭବ କରୁଛି। ଏବେ ତୁମେ ନିଜେ ତ ମୁହଁ ଖୋଲି କହିଦିଅ, ତୁମେ ଗୋଲାପ ନା କଣ୍ଟା?